ବିଗତ ବର୍ଷ ଭଲରେ କଟିଥିଲା, ଯାହାକି ଲୋକମାନଙ୍କ ସେବାରେ ଅହରହ ଦିନ ନାହିଁ ରାତି ନାହିଁ କାର୍ଯ୍ୟକ୍ରମ ଚାଲିବା ସହିତ ଏ ବର୍ଷ ବି ମଧ୍ୟ ସେଇଭଳି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ହିଙ୍ଗୁଳାଙ୍କ ଦୟାରୁ ଏ ବର୍ଷ ବି ମଧ୍ୟ ଏଇଭଳି ଭାବରେ ଲୋକମାନଙ୍କର ସେବାରେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଇ କାମ କରିବା ପାଇଁ ଆଗକୁ ଆଗେଇବେ। ନୂତନ ବର୍ଷଟି ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ନବୀନ ବାବୁକୁ ଭଲରେ ରଖନ୍ତୁ ଏବଂ ଷଷ୍ଠ ଥର ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ଯାହାକି ନବ ଓଡ଼ିଶାର ନିର୍ମାତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶ ଧାରା ଚାଲିଛି, ତା ଆହୁରି ତୀବ୍ରତର କରିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ନାଇଁ, ମୁଁ ଗାଁ ଲୋକଙ୍କ ସହିତ ମିଶିଛି, ପଞ୍ଚାୟତ ଲୋକଙ୍କ ସହିତ ବି ମିଶିଛି। ମାନେ ବହୁତ ଖୁସି ଥିଲି। ମାନେ ତାଙ୍କ ପ୍ରତି ବି ମୋର ଯାହା ବି କରିବାରେ ଥିଲା, ମୁଁ ବି କରିଛି। ସେମାନେ ବହୁତ ମୋତେ ସମ୍ମାନ ଦେଇଛନ୍ତି ଆଉ ସମ୍ମାନ ବି ରଖିଛନ୍ତି। ସେଥିପାଇଁ ବି ମୁଁ ତାଙ୍କୁ ଏ ନୂତନ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛି, ମୁଁ ଧନ୍ୟବାଦ ଦେଉଛି। ସେମାନେ କେମିତି ମାନେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଗତ ବର୍ଷ 2023 ମସିହାଟି ଭଲରେ ଭଲରେ ବିତିଗଲା, ଲୋକମାନଙ୍କର ମଙ୍ଗଳ କାମନା ହେଲା। କିନ୍ତୁ ଆସନ୍ତା 2024 ମସିହା ଭଲରେ କଟିବ ବୋଲି ଆଶା, ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ। ଏଥର ବିଗତ ବର୍ଷ ଭଳିଆ ଏଥର ବି ଆମର ଦଶ ଦୋଳ ଯାତ୍ରା ଭଲ କି ପ୍ରସେସନ୍ ହେବ, ଭଲରେ କଟିବ। ଆଗାମୀ ବର୍ଷଟି ସୁଖମୟ ହେଉ। ଏତିକି ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ଏତିକି ଆଶୀର୍ବାଦ ହେଉ।